ପ୍ରଥମେ ଯେଉଁ ମୃତ୍ୟୁ ଗୁଡ଼ାକ ଠିକ୍ ଭାବରେ ଆକଳନ କରାଯାଇ ପାରୁନଥିଲା, ତେଣୁ କୋଭିଡ଼ରେ ମୃତ୍ୟୁ ଘଟିଲେ ମଧ୍ୟ ତାଙ୍କୁ କୋଭିଡ଼ ବୋଲି ଜଣାପଡ଼ୁନଥିଲା, ସେଥିପାଇଁକା ଅନ୍ୟ ମୃତ୍ୟୁ ଅଧିକ ଥିଲା ଏବଂ କୋଭିଡ଼ ଦ୍ୱାରା ମୃତ୍ୟୁ ସଂଖ୍ୟା କମ୍ ଥିଲା ବୋଲିକା ଅନୁମାନ କରାଯାଉଥିଲା। ବର୍ତ୍ତମାନ ମଧ୍ୟ କୋଭିଡ଼ର ମୃତ୍ୟୁକୁ ଠିକ୍ ଭାବେ ଚିହ୍ନଟ କରାଯାଉଛି, ଏକ ନମ୍ବର। ଦୁଇ ନମ୍ବର ହେଉଛି ଯେ ଗୋଟିଏ ଡାକ୍ତରଖାନା ଖୋଲିଗଲା ଫଳରେ ଯେଉଁ କୋଭିଡ଼ ରୋଗୀମାନେ ହସ୍ପିଟାଲ ଆସିପାରୁନଥିଲେ, ହସ୍ପିଟାଲରେ ଆଡ଼ମିସନ ନେଇପାରୁନଥିଲେ ଏବଂ ସେମାନଙ୍କର ମୃତ୍ୟୁ ଘଟୁଥିଲା ଯେଉଁଟାକି ଆମେ ଜାଣିପାରୁନଥିଲେ, ଏବେ ତ ବର୍ତ୍ତମାନ ଏବେ ଇନଷ୍ଟିଚ୍ୟୁସନାଲାଇଜ୍ ହସ୍ପିଟାଲାଇସନ୍ ହେବା ପରେ ଯେଉଁମାନେ ମରୁଛନ୍ତି ତାଙ୍କର ଜଣାପଡ଼ୁଛି ସେମାନେ କୋଭିଡ଼ ଜନିତ ଇନଫେକ୍ସନ୍ ସଂକ୍ରମଣ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ଏ ଦୁଇଟି କାରଣ, ଗୋଟେ ହେଲା ପ୍ରଥମରୁ ଆମେ ଜାଣିପାରୁନଥିଲେ ଯେ କାହିଁକି ମରୁଛନ୍ତି ଏବଂ ହସ୍ପିଟାଲକୁ ଆସିଥିଲେ ମଧ୍ୟ ତାଙ୍କର ଯେହେତୁ ଟେଷ୍ଟ ନେଗେଟିଭ୍ ହେଉଥିଲା ସେଥିପାଇଁ ତାଙ୍କୁ କୋଭିଡ଼ ବୋଲି ଜଣାପଡ଼ୁନଥିଲା, କିନ୍ତୁ କୋଭିଡ଼ର ଡାଏଗ୍ନୋସିସ୍ ପାଇଁ ଯେତେବେଳେ ଫୁସ୍ଫୁସ୍ ଭିତରକୁ ଏବଂ ରୋଗ ସଂକ୍ରମିତ କରିସାରିଥାଏ କୋଭିଡ଼ ଭୂତାଣୁ ଏବଂ ରକ୍ତରେ ମଧ୍ୟ ସମ୍ପ୍ରସାରିତ ହୋଇସାରିଥାଏ, ସେତେବେଳେ ଯେଉଁ ନାଜାଲ ସ୍ମିୟର ଆମେ ନେଉଛେ ବା ନାଜୋଫାରିଞ୍ଜିଆଲ ଓରାଲ ସ୍ମିୟର ସେଥିରୁ ପଜିଟିଭ୍ ନ ହୋଇପାରେ, ଶତକଡ଼ା 70-80% ପଜିଟିଭ୍ ହେବ, 30-35% ନେଗେଟିଭ୍ ହେବ। ତେଣୁ ସେହି ରୋଗୀମାନଙ୍କୁ ହୁଏତ ଧରାଯାଉନଥିଲା କୋଭିଡ଼ ବୋଲି, କିନ୍ତୁ ଯେଉଁମାନଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇଛି ସେମାନଙ୍କର ସିଟି ସ୍କାନ୍ କରାଗଲା, ଦେଖାଗଲା ଯେ ସିଟି ସ୍କାନ୍ରେ ଫୁସ୍ଫୁସ୍ ଭିତରେ ଭାଇରାଲ ନିମୋନିଆ ହୋଇଛି ଏବଂ ସେଥିରୁ ଜଣା, ସେଇଟା ବି ମଧ୍ୟ ଗୋଟେ ଡାଏଗ୍ନୋସିସ୍ର ଗୋଟେ ଇଏ ମାର୍କର, ତେଣୁ ଜଣାପଡ଼ିଲା ଯେ କୋଭିଡ଼ରେ ମୃତ୍ୟୁ ଘଟୁଛି। ତେଣୁ ମୃତ୍ୟୁ ସଂଖ୍ୟା ଯେଉଁ 20-21-18 ଛୁଇଁଲା ଏବଂ ବର୍ତ୍ତମାନ 45 ଛୁଇଁଲାଣି, ତା'ର କାରଣ ହେଉଛି ଯେ ଇନଷ୍ଟିଚ୍ୟୁସନାଲ ଡେଥ୍ ବଢ଼ିଯାଇଛି, ଯାହାଫଳରେ କୋଭିଡ଼ର ଡାଏଗ୍ନୋସିସ୍ ଠିକ୍ ହୋଇପାରୁଛି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଏବଂ ଦ୍ୱିତୀୟ କଥା ହେଉଛି ଟେଷ୍ଟ ନେଗେଟିଭ୍ ହେଲେ ମଧ୍ୟ ଯଦି ସେମାନଙ୍କର ଅନ୍ୟ ଲକ୍ଷଣ ରହିଛି କୋଭିଡ଼ର, ତେଣୁ ତାକୁ କୋଭିଡ଼ ଡେଥ୍ ବୋଲି ମଧ୍ୟ ଗ୍ରହଣ କରାଯାଉଛି।